ଖୋର୍ଦ୍ଧାରେ ମହାପ୍ରଭୁଙ୍କ ଖଣିରୁ ମହାଲୁଟ୍। ବିଜେଡି ସରକାର ଅମଳରେ ଚାଲିଥିଲା ବେଧଡ଼ ଖଣି ଲୁଟ। ବ୍ରିଜ୍ ଏରିଆ ବାହାରେ ଖଣି ଖୋଳି ମାଲେମାଲ ହେଉଥିଲେ ମାଫିଆ। 22 କୋଟି 65 ଲକ୍ଷ ଜୋରିମାନା କରିଥିଲା ମନ୍ଦିର ପ୍ରଶାସନ। 14 ଲିଜ୍ଧାରୀ ଜୋରିମାନା ଦେଲେ, ବାକି 5 ବେଖାତିର କଲେ। ସେ ଆମାଉଣ୍ଟ ଯେଉଁଟା ଯଦି ଏକ୍ସେସ୍ ୱିଡ୍ର ହେଇଛି ଆଉ ଯେଉଁ ପଇସା ଯଦି ସେମାନେ ଜମା କରିବେନି, ଆମର ଓପିଡିଆର୍ ଆକ୍ଟ ହିସାବରେ ଆମେ ତାଙ୍କଠୁ ରିକଭରି ମଧ୍ୟ ଆରମ୍ଭ କରିବୁ। 5 ଲିଜ୍ଧାରୀଙ୍କ ବିରୋଧରେ ଥାନାରେ ହେଲା ମାମଲା। ଖଣି ମାଫିଆଙ୍କ ଅଣ୍ଟା ଭାଙ୍ଗିବେ କହିଲେ ନୂଆ ସରକାର। ମାମଲା ପରେ ଜେଲ୍ ଯିବେ କି ଖଣି ଲୁଟ୍ର ସର୍ଦ୍ଦାର? ବେଆଇନ ଖଣି ଖନନ ମାମଲାରେ 5 ଲିଜ୍ଧାରୀଙ୍କ ବିରୋଧରେ ଏତଲା ଦେଲେ ଖୋର୍ଦ୍ଧା ଉପଜିଲ୍ଲାପାଳ। ଖଣି ଲିଜ୍ ଏରିଆ ବାହାରେ ଏମାନେ ବେଧଡ଼କ ଭାବେ ଖଣି ଖୋଳି ଚାଲିଥିଲେ। ପ୍ରଶାସନର ନିର୍ଦ୍ଦେଶକୁ ଖାତିର ନଥିଲା କି ନୀତି ନିୟମକୁ ଭୃକ୍ଷେପ ନଥିଲା। ଏ ବେଧଡ଼କ ଲୁଟ୍ ବାବଦରେ ସବୁ ଜାଣିବି ଚୁପ୍ ଥିଲେ ପୂର୍ବ ସରକାର। କାହିଁକିନା ଏ ଲୁଟ୍ରେ କେବଳ ଖଣି ମାଲିକ ନଥିଲେ, ଥିଲେ କିଛି ଦୁର୍ନୀତିଗ୍ରସ୍ତ ଅଫିସର ଓ ନେତା। ଓଡ଼ିଶାରେ ବିଜେଡ଼ି ସରକାର ଯେତେ ଦୁର୍ନୀତି କରିଥିଲା, ସବୁଠୁ ବଡ଼ ଦୁର୍ନୀତି କରେ ଖଣିରୁ, ପଇସାଟା ଖଣିରୁ ନିଅନ୍ତି। ଏବଂ ଖୋର୍ଦ୍ଧାରେ ଯେଉଁ ଖଣି ଥିଲା ତାକୁ ତ ଯାହା ଲୁଟିଲେ ଲୁଟିଲେ, 5 ଜଣ ଦେଇନାହାନ୍ତି। ଯଦି ଦେଇନାହାନ୍ତି, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଯେଉଁ ଦୁର୍ନୀତିଟା ହୁଏ ସେମାନେ ଯେଉଁ ଅଧିକାରୀ ଗଭର୍ଣ୍ଣମେଣ୍ଟ ଅଫିସରମାନେ ଅଛନ୍ତି, ସେମାନଙ୍କ ଇନଭଲ୍ଭମେଣ୍ଟ ନ ରହିଲେ ଦୁର୍ନୀତି ହେବନି। ଏବଂ ଏଥିରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଯେଉଁମାନେ ଆଡ଼ମିନିଷ୍ଟ୍ରେସନ୍ ଥିଲେ ସେମାନଙ୍କର କିଛି ଲୋକ, ଗଭର୍ଣ୍ଣମେଣ୍ଟ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ରେ ଯେଉଁମାନେ ରହୁଥିଲେ ସେମାନଙ୍କ ଉଚ୍ଚ ପଦାଧିକାରୀ, ସେମାନେ କିଛି ଲୋକ ଏବଂ ରାଜନୀତି ଲୋକ ମିଶିକିରି ଏଗୁଡ଼ା କରିଥିଲେ। ଇଲିଗାଲ୍ ମାଇନିଂ ଆଉ ତ ବର୍ତ୍ତମାନ ତ ଚାଲିନାହିଁ ମୋର ଯେତିକି ନଲେଜ୍ର ଅଛି, କାରଣ ମାତ୍ର 7ଟି କୁଆରୀ ବର୍ତ୍ତମାନ ଚାଲିଛି। 7ଟି ଯେଉଁ କୁଆରୀ ଚାଲିଛି, ମାନ୍ୟବର ଜିଲ୍ଲାପାଳ ତାକୁ ଦେଇଛନ୍ତି ବ୍ଲାଷ୍ଟିଂ ପରମିସନ୍। ଆଉ ଇଲିଗାଲ୍ ଯେଉଁଠି ଚାଲିବ, ଆମେ ମଧ୍ୟ ତାକୁ ବିରୋଧ କରିବା ପାଇଁ ବର୍ତ୍ତମାନ କ୍ରସର ଆସୋସିଏସନ୍ ରେଡି ହୋଇକି ଅଛି। ଆସନ୍ତା ରବିବାର ଆମର ଜେନେରାଲ୍ ବୋର୍ଡ଼ ଡାକୁଛୁ। କୌଣସି ପ୍ରକାର ଆମେ ସେମାନେ ଇଏ କରିବେ, କେଉଁଠି ଇଲିଗାଲ୍ ଚଲେଇବେ, ସେଥିପାଇଁ ଆମେ କ୍ରସରବାଲା ର ମେଟେରିଆଲ୍ ପାଇବୁନି, ଏସ୍ଟିଏଫ୍ ଚଢ଼ଉଛି, ହଇରାଣର କଥା, ସେଗୁଡ଼ା ବରଦାସ୍ତ କରାଯାଉନି। ଆମେ ମଧ୍ୟ ତାକୁ ବିରୋଧ କରିବୁ। ମହାପ୍ରଭୁଙ୍କ ଖଣିରୁ ବେଆଇନ ଖଣି ଉତ୍ତୋଳନ ପାଇଁ 19 ଜଣ ଖଣି ମାଲିକଙ୍କୁ 2022-23ରେ ହୋଇଥିଲା 22 କୋଟି 65 ଲକ୍ଷ ଟଙ୍କାର ଜୋରିମାନା। 14 ଜଣ ଜୋରିମାନା ଦେଇଥିବା ବେଳେ ବାକି 5 ଜଣ ଜୋରିମାନା ଦେଇନଥିଲେ। ଦେବସ୍ମିତା ସାମନ୍ତରାୟ, ଜଗଦୀଶ ବରାଳ, ଅଜୟ ଅଗ୍ରୱାଲ, ନରେନ୍ଦ୍ର ଭୁରେ, ଦେବଜାନୀ ପ୍ରହରାଜଙ୍କ ନାମରେ ଖୋର୍ଦ୍ଧା ଉପଜିଲ୍ଲାପାଳ ସଦର ଥାନାରେ ଏତଲା ଦେଇଛନ୍ତି। ଏମାନଙ୍କ ବ୍ୟାଙ୍କ ଆକାଉଣ୍ଟ ବି ସିଲ୍ କରାଯାଇଛି। ଗୋଟେ ଏଫ୍ଆଇଆର୍ ହେଇଛି ପୁଲିସ ତରଫରୁ, ତାଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ ହେବା କଥା ଯେଉଁଟା ସେଟା ନିଆଯିବ। ଏବଂ ଲିଜ୍ ବି ଆପଣମାନେ ଜାଣିଛନ୍ତି, ବ୍ଲାଷ୍ଟିଂ ପରମିସନ୍ ଗୁଡ଼ା ବି ସବୁ ହୋଲ୍ଡରେ କରିଦିଆ ହେଇଛି, ବାତିଲ ହେଇଯିବ। ଏବଂ ତାଙ୍କର ମନିଟରୀ ଲସ୍ ବି ଏଥିରେ ରହିବ। ଆଉ ରିକଭରି ପାଇଁ ଆମର ଯେମିତି, ଯେହେତୁ ଗୋଟେ ପୁଲିସ କେସ୍ ବି ମଧ୍ୟ ହେଇଛି ପ୍ରଶାସନ ତରଫରୁ, ବି ସେ ଆମାଉଣ୍ଟ ଯେଉଁଟା ଯଦି ଏକ୍ସେସ୍ ୱିଡ୍ର ହେଇଛି ଆଉ ଯେଉଁ ପଇସା ଯଦି ସେମାନେ ଜମା କରିବେନି, ଆମର ଓପିଡିଆର୍ ଆକ୍ଟ ହିସାବରେ ଆମେ ତାଙ୍କଠୁ ରିକଭରି ମଧ୍ୟ ଆରମ୍ଭ କରିବୁ। ମହାପ୍ରଭୁଙ୍କ ବିଭିନ୍ନ ପଥର ଖଣିରୁ ବେଆଇନ ଖଣି ଖନନ ନେଇ ଶ୍ରୀମନ୍ଦିର ପ୍ରଶାସନ ବିଭିନ୍ନ ସମୟରେ ଲିଜ୍ଧାରୀଙ୍କୁ ନୋଟିସ୍ ଦେଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଏ ନେଇ ଏତଲା ଦେବା ସହ ସମ୍ପୃକ୍ତ ଲିଜ୍ଧାରୀଙ୍କୁ କଳା ତାଲିକାଭୁକ୍ତ କରିଥିଲେ। ପୂର୍ବ ସରକାର ଅମଳରେ ହୋଇଥିବା ଖଣି ଦୁର୍ନୀତିର ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଲାଣି, ଆଉ ମାଫିଆଙ୍କ ଛାତିରେ ପଶି ଛନକା। ତେବେ ମାଫିଆକୁ ଆଉ ନିସ୍ତାର ନାହିଁ, ଯାହା ଜିଲ୍ଲା ପ୍ରଶାସନର ପଦକ୍ଷେପ ରହିଛି। ଖୋର୍ଦ୍ଧାରୁ ଭିଡ଼ିଓ ଜଣେ ଦିଲ୍ଲୀପ ନାୟଡ଼ୁଙ୍କ ସହ ସଂଗ୍ରାମ ମତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।